ନାଇଁ ଏଇଟା ଜଷ୍ଟ ଅଳ୍ପ ସମୟ ଆଗରୁ ହେଇଛି ଏବେ ଏତେ ଶୀଘ୍ର ତାର ମୋଟିଭ୍ ଇତ୍ୟାଦି କହିବା ସମ୍ଭବ ହେବ ନାହିଁ ତଦନ୍ତ ଚାଲିଛି ଏଠି ଜଣେ ଜଣେଙ୍କ ମିଠା ଦୋକାନୀ ଜଣେ କରୁଥିଲେ ତାଙ୍କ ପାଖରେ ଜଣେ ବ୍ୟକ୍ତି କାମ କରୁଥିଲେ ତାଙ୍କୁ ହତ୍ୟା କରାଯାଇଛି ଯାହା ପ୍ରିଲିମିନାରି ଜଣାପଡ଼ୁଛି ଦୁଇ ଜଣ ବ୍ୟକ୍ତି ବୋଧେ ଥାଇପାରନ୍ତି ଏଥିରେ ଜଣେ କିମ୍ବା ଦୁଇ ଜଣ ଅଛନ୍ତି ବାକି ତଦନ୍ତ ଚାଲିଛି ସେଠି ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଗୋଟେ ଲୋକକୁ ହାଣି ଦେଉଛି ଅଥଚ ଏଠି କେହି ପୋଲିସ ପ୍ରୋସେସନ ନାହାନ୍ତି ଟ୍ରାଫିକ ନାହାନ୍ତି କେହି କିଛି ଜାଣିପାରୁନାହାନ୍ତି ସେ ମରିଗଲା ପରେ ସମସ୍ତେ ପହଞ୍ଚୁଛନ୍ତି ନାଇଁ ସେମିତି କିଛି ନୁହେଁ ଏଇଟା କୋଉ ମୋଟିଭରେ ହେଇଛି କୋଉ ପରିସ୍ଥିତିରେ ହେଇଛି ସେ ତାଙ୍କ ଦୋକାନରେ କାମ କରୁଥିଲେ କିଏ ଇନଭଲ୍ଭ ଅଛି ସେଟା ଦେଖିବାକୁ ପଡିବ ସାର୍ ତାଙ୍କ ୱାଇଫ୍ ଦୁଇ ଜଣଙ୍କ ନାଁ କହିଛନ୍ତି ୱାଇଫ୍ ଦୁଇ ଜଣ ନାଁ କହିଛନ୍ତି ତଦନ୍ତ ଚାଲିଛି ସାର୍ ପୋଲିସ ପାଖରେ ଖବର ଥିଲା ତାଙ୍କର ଗୋଟେ ସମାଧାନ ବି ପୋଲିସ କରିଛି ଦେଖିବା ସାର୍ ତଦନ୍ତ ପରିସର ଭୁକ୍ତ ହବ ସାର୍ ତାଙ୍କ ସ୍ତ୍ରୀ କହୁଛନ୍ତି ଜଣେ ମିଠା ଦୋକାନୀ ତାଙ୍କର ଭଲ ବିକ୍ରି ହେବାରୁ ଆସି ମାରିଲେ ଏଇଟା ଏବେ ଜଷ୍ଟ ଅଳ୍ପ ସମୟ ଆଗରୁ ହେଇଛି ଏତେ ଶୀଘ୍ର ସବୁ ଜିନିଷ ତଦନ୍ତ ପରିସର ଭୁକ୍ତ ସବୁ ହବ ତଦନ୍ତ ପରିସର ଭୁକ୍ତ ସବୁ ଜିନିଷ ତଦନ୍ତରେ ସବୁ ଜିନିଷ ଜଣାପଡ଼ିବ ଆମେ ଚେଷ୍ଟା କରୁଛୁ ଆକ୍ୟୁଜ୍ କୁ ଖୁବ୍ ଶୀଘ୍ର ଧରିବା ପାଇଁ।